ନମସ୍କାର ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଏମିତିକା ଛୋଟିଆ ଛୋଟିଆ ଅପଡ଼େଟ୍ ଆପଣମାନଙ୍କୁ ମିଳୁଥିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ବିଜେପି ସରକାର ଯେବେଠୁ ଆସିଲାଣି, ବିଜେପି ସରକାର ପ୍ରଥମେ କଥା ଦେଇଥିଲା କି ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଲାଭ ପାଇବେ। ତ କେଉଁ କେଉଁ ମହିଳାମାନେ ସୁଭଦ୍ରା ଯୋଜନାର ଲାଭ ପାଇବେ ଆଉ କେଉଁ କେଉଁ ମହିଳାମାନେ ଲାଭ ପାଇବେ ନାହିଁ, ତ ଆଜି ଜାଣିବା ସୁଭଦ୍ରା ଯୋଜନାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଆଉ କେମିତି ଆପ୍ଲାଏ କରିବେ, ଆଉ କେଉଁ କେଉଁମାନେ ଆଗରୁ ଆପ୍ଲାଏ କରିଛନ୍ତି, ଆଉ ଡକୁମେଣ୍ଟାରୀ କ'ଣ ସବୁ ଲାଗିବ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁକିଛି ଜାଣିପାରିବେ। ତ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତିଆ ଛୋଟିଆ ଛୋଟିଆ ଅପଡ଼େଟ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସୁଥିବି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆସିଲା ସୁଭଦ୍ରା ଗାଇଡ଼ଲାଇନ୍, ଜାଣନ୍ତୁ କିଏ କରିପାରିବ ଆବେଦନ। ଆସିଲା ସୁଭଦ୍ରା ଯୋଜନା ଗାଇଡ଼ଲାଇନ୍। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସୁଭଦ୍ରା ଗାଇଡ଼ଲାଇନ୍ ଜାରି ହେଲା। 21ରୁ ଅଧିକ 60ରୁ କମ୍ ବର୍ଷରୁ କମ୍ ବୟସ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ଆଧାର କାର୍ଡ଼ରେ ଥିବା ଜନ୍ମ ତାରିଖକୁ ଗ୍ରହଣ କରାଯିବ ବୋଲି ସୂଚନା ଜାରି ହୋଇଛି। 2024/25 ବର୍ଷ ପାଇଁ ଗତ ଜୁଲାଇ 1 ସୁଦ୍ଧା ବୟସ 21ରୁ ଉର୍ଦ୍ଧ୍ୱ, 60ରୁ କମ୍ ଆବେଦନକାରୀଙ୍କ ଜନ୍ମ 2/7/1964 ପୂର୍ବରୁ ହୋଇନଥିବା ଦରକାର। ଆବେଦନକାରୀଙ୍କ ଜନ୍ମ 1/7/2003 ପରେ ହୋଇନଥିବା ମଧ୍ୟ ଦରକାର। 1 ଜୁଲାଇ 2024 ସୁଦ୍ଧା 21ରୁ କମ୍ ଓ 60ରୁ ଅଧିକ ହୋଇଥିଲେ ପାଇବେନି ଏହି ଯୋଜନାର ଲାଭ। ମାସକୁ 1500 ବା ବର୍ଷକୁ 18,000ରୁ ଅଧିକ ସହାୟତା ପାଉଥିଲେ ପାଇବେନି ସୁଭଦ୍ରା ଯୋଜନା। ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ, ବିଧାୟକ ହୋଇଥିଲେ ପାଇବେନି ସୁଭଦ୍ରା ଯୋଜନା। ଆୟକର ଦେଉଥିଲେ ପାଇବେନି ସୁଭଦ୍ରା ସହାୟତା। ୱାର୍ଡ଼ ମେମ୍ବର, କାଉନସିଲର ଛଡ଼ା ଅନ୍ୟ ପଞ୍ଚାୟତ ପ୍ରତିନିଧି ହୋଇଥିଲେ ମିଳିବନି ସୁଭଦ୍ରା ଯୋଜନା। କେନ୍ଦ୍ର, ରାଜ୍ୟ ସରକାର ଚାକିରି ବା ପେନ୍ସନ୍ ପାଉଥିଲେ ମିଳିବନି ସୁଭଦ୍ରା ଯୋଜନା। ପରିବାରର ଜଳସେଚିତ ଜମି 5 ଏକର, ଅଣଜଳସେଚିତ ଜମି 10 ଏକର ଥିଲେ ଅଯୋଗ୍ୟ, ପାଇପାରିବେନି ସୁଭଦ୍ରା ଯୋଜନା। ସୁଭଦ୍ରା ପାଇବାକୁ ନିର୍ଦ୍ଧାରିତ ଫର୍ମରେ ଆବେଦନ କରିବା ଆବଶ୍ୟକ। ଅଫଲାଇନ୍ ଫର୍ମ ପୂରଣ ବା ଅନଲାଇନରେ ସୁଭଦ୍ରା ପୋର୍ଟାଲରେ ଆବେଦନ କରନ୍ତୁ। ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ, ମୋ ସେବା କେନ୍ଦ୍ରରେ ମାଗଣାରେ ମିଳିବ ଫର୍ମ। ଆବେଦନକାରୀ ଫର୍ମ ପୂରଣ କରି ମୋ ସେବା କେନ୍ଦ୍ରରେ ଦାଖଲ କରିବେ। ସୁଭଦ୍ରା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଏଟିଏମ୍ କାର୍ଡ଼। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 5 ବର୍ଷରେ ମିଳିବ 50,000 ଟଙ୍କା। 5,000 ଲେଖାଏଁ ବର୍ଷକୁ ଦୁଇଥର ମୋଟ 10,000 ଟଙ୍କା ମିଳିବ। ବର୍ଷକୁ 10,000 କରି 5 ବର୍ଷ ଯାଏଁ ମିଳିବ ମୋଟ 50,000। ବର୍ଷକୁ ଦୁଇଥର ପ୍ରଥମ କିସ୍ତି ରାକ୍ଷୀ ଓ ଦ୍ୱିତୀୟ କିସ୍ତି ମାର୍ଚ୍ଚ 8ରେ ମିଳିବ। ଅଧିକ ଡିଜିଟାଲ କାରବାର କଲେ ପଞ୍ଚାୟତରୁ 100 ଜଣଙ୍କୁ ଅତିରିକ୍ତ ସହ 500 ଟଙ୍କା ଦାଖଲ କରାଯିବ। ତ ଦର୍ଶକ ବନ୍ଧୁ, ଏହି ଥିଲା ସୁଭଦ୍ରା ଯୋଜନାର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିପାରିଲେ ଯେ 21ରୁ କମ୍ ହେଇଥିଲେ ପାଇବେନି ଆଉ 60ରୁ ଅଧିକ ହେଇଥିଲେ ପାଇବେନି। ତ ଏହି ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନେ ଜାଣିପାରିଲେ। ଆଉ ଡକୁମେଣ୍ଟାରୀ ସବୁ କ'ଣ ଲାଗିବ, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ। ଆଉ ଆବେଦନ କେଉଁଠି କରିବେ ଆଉ କେମିତି କରିବେ, ତାହା ମଧ୍ୟ ଜାଣିପାରିଲେ। ତ ଦର୍ଶକ ବନ୍ଧୁ, ଆମେ ରହିଲୁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ବିଦାୟ ନେଉଛୁ। ଜୟ ଜଗନ୍ନାଥ।